ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। 2020 ମସିହା ବହୁତ କଠିନ ବର୍ଷ ଥିଲା। କୋରୋନାର ଯେଉଁ ସାରା ଦେଶ ସାରା ପୃଥିବୀ କରୋନା ଦ୍ୱାରା ପ୍ରପୀଡ଼ିତ ହେଲା ଏବଂ ଗୁଡ଼ିଏ ଲୋକଙ୍କୁ ଆମେ ହରେଇଲୁ, ଗୁଡ଼ିଏ ଲୋକ ଅସୁସ୍ଥ ହେଲେ। ଧୀରେ ଧୀରେ କରୋନାରୁ ସମାଜ ମୁକ୍ତ ହେବା ପାଇଁ ଯାଉଛି। ଆଶା କରିବୁ 2021 ମସିହା ଭାରତବର୍ଷ ଏବଂ ପୃଥିବୀ କରୋନା ମୁକ୍ତ ହେବ। ଝାରସୁଗୁଡ଼ା ଜିଲ୍ଲାର ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆମେ ନୂଆବର୍ଷର ଶୁଭକାମନା। ନୂଆବର୍ଷ ମା ସମୟରେ ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତଟା ରଖିଥାନ୍ତୁ। ସମସ୍ତେ ସୁସ୍ଥ ରହନ୍ତୁ, ନିରୋଗ ରହନ୍ତୁ ଏବଂ ଆଗାମୀ ବର୍ଷ ସମୃଦ୍ଧିର ବର୍ଷ ହେଉ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।